ପରଦା ଉପରେ ସୁନ୍ଦର କାରୁକାର୍ଯ୍ୟ ଯାହା ପରଦା କଳା ଭାବେ ପ୍ରସିଦ୍ଧ, ଆଜିକାଲି ନୁହେଁ ବରଂ ଦୀର୍ଘ 75 ବର୍ଷ ତଳୁ ଆବିଷ୍କୃତ ହୋଇଛି ଏହି ପୂର୍ଣ୍ଣ ପରଦା କଳା। ଏହି କଳାକୁ ସେହି ସମୟରେ GI ଟ୍ୟାଗ୍ ମଧ୍ୟ ମିଳିଥିଲା। କୃତ୍ରିମ ଉପାୟରେ ଗଛର ପତ୍ର ଛାଲିକୁ ବ୍ୟବହାର କରି ସୂତା ଦେହରେ ରଙ୍ଗ ଦେଇ ତନ୍ତ ମାଧ୍ୟମରେ କପଡ଼ା ଉପରେ ଏହି ପରଦା କଳାକୁ ସ୍ଥାନ ଦେଇଥିଲେ ଖୋର୍ଦ୍ଧା ଜିଲ୍ଲା ଧଳାପଥର ଗ୍ରାମର ସ୍ୱର୍ଗତ ଉଦୟନାଥ ସାହୁ। ଆଉ ଏହି ସୁନ୍ଦର ପରଦା କଳା ପାଇଁ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିଲା ଖୋର୍ଦ୍ଧା ଜିଲ୍ଲାର ଧଳାପଥର ଗାଁ। ପରଦା କଳା ପାଇଁ ଦିଲ୍ଲୀ, ମୁମ୍ବାଇ, କୋଲକାତା, ମାଡ୍ରାସ, ଗୁଜରାଟ, ସୁରଟ, ମଥୁରାରୁ ସମ୍ମାନିତ ହୋଇଛନ୍ତି ଧଳାପଥର ଗାଁ। ପରଦା ବୁଣି ବିକ୍ରି କରିବା ପାଇଁ ଧଳାପଥରରେ ଗଢ଼ା ହୋଇଥିଲା ଧଳାପଥର ତନ୍ତୁବାଏ ସହଯୋଗ ସମିତି। ହେଲେ ଆଜି ଏହା ଲୋପ ପାଇବାକୁ ବସିଛି। ଏହି କଳା ପ୍ରତି ସରକାର ଅଣଦେଖା କରୁଥିବାରୁ ଏହା ଏବେ ଲୋପ ପାଇବାକୁ ବସିଲାଣି ବୋଲି କାରିଗର ଅଭିଯୋଗ କରିଛନ୍ତି। ତେଣୁ ଧୀରେ ଧୀରେ ଏହା ହଜିଯିବାକୁ ବସିଛି। ଇଏ ବର୍ତ୍ତମାନ ଅଛନ୍ତି କାରିଗର ସବୁ ନିଶ୍ଚିତ ଭାବେ ଇଏ ବୁଣି ପାରିବେ, କିନ୍ତୁ ପ୍ରଶାସନିକର ଯେଉଁ ଅବହେଳତା ରହୁଛି ସେଥିପାଇଁ କରିହେଉନି। ତେଣୁ ବର୍ତ୍ତମାନ କେମିକାଲ ରଙ୍ଗ ଆସୁଛି, ସିଏ ବି ଇଏ ହେଉନି। ଆଉ ଗୋଟିଏ ପରିବାର ତା ସପରିବାର ସିଏ ଲାଗିଲେ 2 ଦିନ 3 ଦିନ ଗୋଟିଏ ପରଦା ବାହାର କରିବେ, ଯେଉଁଟା 300 କି 400 ଟଙ୍କା ମଜୁରୀ ହେବ। ତେଣୁ ବାହାର ତ ଦିନ ମଜୁରିଆ 300 କି 400 ଟଙ୍କା ପାଉଛନ୍ତି, ତେଣୁ ଏମାନେ କାହିଁକି କରିବେ? ସେଇଟା ହେଉଛି ଗୋଟେ ପ୍ରଥମ ଜିନିଷ। ତେଣୁ ଏ ଦୃଷ୍ଟିରୁ ପରଦା କଳା ବିଲୁପ୍ତ ହେଇଯାଉଛି। ଆଉ ଯଦି ସରକାରୀ ସ୍ତରରେ କିଛି ସାହାଯ୍ୟ ସହଯୋଗ ଆଉ ଟ୍ରେନିଂ ହେବ, ତାହେଲେ ପରଦା କଳା ପୁଣି ଉଜ୍ଜୀବିତ ହେବେ, ନହେଲେ ନାହିଁ ଏ ପରଦା କଳା ମରି ମରିଯିବ। ପରଦା କଳା ପ୍ରସ୍ତୁତି ଏକ କଷ୍ଟଦାୟକ କାର୍ଯ୍ୟ। ସୂତାକୁ ରଙ୍ଗ ଦେଇ ଖରାରେ ଶୁଖାଇଥାନ୍ତି ବୁଣାକାରମାନେ। ଅରଟରେ ବବିନ୍ ଓ ନଳୀକୁ ଗୁଡ଼ାଇ ଟାଣି ବିମ୍ କରି ତନ୍ତରେ ଲଗାଯାଏ। ଏହାପରେ କପଡ଼ା ଉପରେ ପରଦା ବୁଣାଯାଏ। ପରଦାରେ କେଉଁ ଚିତ୍ର ଅଙ୍କାଯିବ ସେଥିପାଇଁ ଗ୍ରାଫ ପ୍ରସ୍ତୁତ କରାଯାଏ। ପରେ ସେହି ଛବିକୁ ହାତରେ ସୂତା ଦେହରେ ପକାଇ ପରଦା ପ୍ରସ୍ତୁତ କରାଯାଏ, ଯାହାପରେ ପ୍ରସ୍ତୁତ ହୋଇଥାଏ ନିଖୁଣ ପରଦା। ସରକାରୀ ପ୍ରୋତ୍ସାହନର ଅଭାବରୁ ବର୍ତ୍ତମାନ ଯୁବପିଢ଼ି ଇଚ୍ଛୁକ ହେଉନାହାନ୍ତି। କିଛି ଯେଉଁ ବାହାରେ ସବୁ ଅଛନ୍ତି ଯାଇକି, ଆଉ ସେମାନେ ପରଦା କଳାରୁ ମୁହଁ ଫେରାଇ ସାରିଲେଣି। ଯଦି ସରକାରୀ ପ୍ରୋତ୍ସାହନ କିଛି ମିଳନ୍ତା, ତାହେଲେ ପରଦା କଳା ଯେଉଁଟାକି GI ମାନେ ତା ପାଇଛି ଆଜିକା ଡେଟ୍ରେ, ଆଉ ଆହୁରି ଆଗକୁ ଚାଲନ୍ତା, ମାର୍କେଟିଂ ଭଲ ଅଛି, ଆଉ ପ୍ରଦର୍ଶନଟା ବଢ଼ିଯାଆନ୍ତା। ସେତେବେଳେ ଯେଉଁ ବେପାର ଥିଲା ଆଉ କିଛି କିଛି ବେପାର ନାହିଁ, ଯାହାକି ଯେତେବେଳେ GI ଟ୍ୟାଗ୍ ଏହାର ମାନ୍ୟତା ପାଇଥିଲା ଧଳାପଥର ଏ ପରଦା କଳା ଉପରେ, ଏବଂ ବର୍ତ୍ତମାନ ଆଉ ସେ କଳାର ଯେତିକି ଲୋକ କାମ କରୁଥିଲେ ସେ ଲୋକ ଗଲେଣି। ଆଉ ବି ଲୋକ ଥିଲେ ବି ଏଇ କଳା ଉପରେ ଆଉ କାମ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, କାରଣ ତାଙ୍କମାନଙ୍କର ପାରିଶ୍ରମିକ ଆଉ ପୋଷଉ ନାହିଁ। ମାର୍କେଟରେ ରେଟ୍ ଠାରୁ ଏମାନଙ୍କର ପାରିଶ୍ରମିକ ଆହୁରି କମ୍ ରହୁଛି, କିନ୍ତୁ ସରକାରଙ୍କର କୌଣସି ଏହାର ପ୍ରୋତ୍ସାହନ କି ସାହାଯ୍ୟ ନ ରହିବା ଦ୍ୱାରା ଏ କଳା ଉପରୁ ଲୋକ ବହୁତ ମନ ଫେରାଇ ନେଇଗଲେ, ଆଉ ଯେଉଁଟାକି ଆଉ ବର୍ତ୍ତମାନ କାମ କରିବାକୁ ଲୋକ ମଙ୍ଗୁନାହାନ୍ତି। ଆଉ ଏହି କଳା ଲୋପ ପାଇବାକୁ ବସିଥିବା ବେଳେ ଏବେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି କାରିଗର। ତେବେ ସରକାର ଏ ଦିଗରେ କେବେ ଆନ୍ତରିକତା ଦେଖାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ ଗଡ଼ଙ୍କ ରିପୋର୍ଟ, ଦ ଅର୍ଗସ୍ ଷ୍ଟଡି।